ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ରାଉତ। ଆଜିର ଟପିକ ହଉଛି ହର ଘର ଏସି ଯୋଜନା। It's joke apart, ଏମିତି କିଛି ସରକାର କିଛି ଯୋଜନା ନାହିଁ। କିନ୍ତୁ ମୁଁ ଗୋଟେ କହିବାର କାରଣ ହଉଛି, ମୁଁ ଗୋଟେ ଆର୍ଟିକଲ ପଢୁଥିଲି, ଯୋଉଟା କି 2012, 12 ଜାନୁଆରୀ 2026ରେ ଆର୍ଟିକଲ ଛପିଛି, ଯୋଉଟା କି ଏଇ ବର୍ଷ ଯୋଉ ଟେମ୍ପରେଚର ବଢିବ, ସମର ସିଜନ ଆସୁଛି, ଟେମ୍ପରେଚର ବଢିବ, this is above the normal ରହିବ। ମାନେ ଟେମ୍ପରେଚର ବହୁତ ହାଇ ରହିବ, ଯୋଉଟା ନର୍ମାଲି ଯୋଉ ଟେମ୍ପରେଚର ନର୍ମାଲ ଟୁ ଏବଭ ରହିବ। ତ ସେତେବେଳେ ଆମକୁ ଏସି ଦରକାର ପଡୁଛି କଣ ପାଇଁ? ଆପଣ ଦେଖିଥିବେ, ଗଜପତି ଜିଲ୍ଲା ଭିତରେ ଯୋଉ ସାତଟା, ଆମର ଯୋଉ ସାତଟା ଯୋଉ ସାଗର ଅଛି, ସେ ସାତଟା ସାଗର ଭିତରୁ ରାମସାଗର, କୃଷ୍ଣ ସାଗର, ସୀତା ସାଗର, ଗଜପତି ସାଗର, ଯୋଉ ମୁଖ୍ୟ ସାଗର ଅଛି, ସେଗୁଡା ସବୁ ଯାକ ବେରେନ୍ ଲ୍ୟାଣ୍ଡ ହେଇଗଲାଣି, ପୁରା ଡ୍ରାଇ ଲ୍ୟାଣ୍ଡ ହେଇଗଲାଣି। ଏଇ ଏଇ ସିଜନରେ ଯଦି ପୁରା ଡ୍ରାଇ ଲ୍ୟାଣ୍ଡ ହେଇଗଲାଣି, ସମର ସିଜନରେ ମାନେ ଯାହା ଅବସ୍ଥା ହବ, ଆପଣ ମାନେ ସବୁ ଜାଣିଛନ୍ତି। ପୂର୍ବରୁ ଯୋଉ ରାଜା ମହାରାଜା ଯୋଉ ଆମର ଯୋଉ ସାଗର କରିଥିଲେ, ପାଳାଖେମୁଣ୍ଡି ପାଖରେ ଦିଟା ସାଗର ଅଛି, ସୀତା ସାଗର ଏପଟେ ହଉଛି ରାମସାଗର ପାଖରେ, ମଝି ମଝିରେ ଆଖ ପାଖରେ ଯୋଉ ପୋଖରୀ ଗୁଡାକ ଅଛି, ସେ ମୁଖ୍ୟ କରିବାର ମୁଖ୍ୟ କାରଣ ଥିଲା, ଯେତେବେଳେ ସମର ସିଜନ ହବ, ଯେତେବେଳେ ହିଟ୍ ୱେଭ୍ ଯେତେବେଳେ ବହିବ, ସେତେବେଳେ ହିଟ୍ ୱେଭ୍ ପାଣିର ସମ୍ପର୍କରେ ଆସିକିରି ତାର ଯୋଉ ଟେମ୍ପରେଚର ଲେଭେଲଟା ଟିକେ ଡାଉନ ହେଇକିରି ସହର ଭିତରୁ ଯେତେବେଳେ ପ୍ରବାହ ହବ, ସେତେବେଳକୁ ଆମେ ସହ୍ୟ କରିପାରୁଥିଲେ। ମାନେ କିଛି ବର୍ଷ ପୂର୍ବେ ଆମେ ସହ୍ୟ କରିପାରୁଥିଲେ। ଏବେ ସବୁ ଯାକ ଲ୍ୟାଣ୍ଡ ଗୁଡାକ ସବୁ ଯାକ ଡ୍ରାଇ ହେଇଗଲାଣି। ସେପଟେ ଆପଣ ଦେଖିବେ, ଆଖପାଖ ଚାରି ପାଖେ ପାହାଡ ଗୁଡାକ ଅଛି, ସବୁ କଟା ହଉଛି। ପାହାଡରେ ଲକ୍ଷ ଲକ୍ଷ, ମାନେ କୋଟି କୋଟି ଗଛ ଥିଲା, ସେ ସବୁ ଯାକ ଗଛ କଟା ହଉଛି। ତାହେଲେ ଅବସ୍ଥା କଣ ହବ? ଗଛ ରହିବନି, ପାଣି ସବୁ ଶୁଖିଗଲାଣି, ଜମି ଜମି ଗୁଡାକ ସବୁ ଯାକ ବେରେନ୍ ଲ୍ୟାଣ୍ଡ ହେଇଗଲାଣି। ତାହେଲେ ଟେମ୍ପରେଚର ବଢିବ ହିଁ ବଢିବ। ତା ପାଇଁ କିଛି ଅବସ୍ଥା କିଛି ନାହିଁ। ତ ଆମକୁ ସରକାର ଆମକୁ ଦବାକୁ ପଡିବ ଯେ ଏସିର ବ୍ୟବସ୍ଥା କରିପାରିବ। ତ ଏସି ତ ସମସ୍ତେ ଅଫୋର୍ଡ କରିପାରିବେନି। ଯୋଉମାନେ ଯୋଉମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଘର ଟେକୁଛନ୍ତି, ସେମାନେ କଣ 80-90 ଲକ୍ଷ ଟଙ୍କା ଦେଇକି କିଏ ଗୋଟେ ଏସି ଲଗେଇ ପାରିବ କି? ତ ସେଥିଲାଗି ଆମ ସରକାର ମଧ୍ୟ ଏସି ଦବାକୁ ପଡିବ। ତ it sound interesting, but AC ଯୋଜନା ଏମିତି କିଛି ସରକାର ଯୋଜନା ନାହିଁ। କିନ୍ତୁ କହିବାର ଗୋଟେ ଚେତାବନୀ ଦେବାକୁ ଯାଉଛି ଯେ ଆଗକୁ ଟେମ୍ପରେଚର ବହୁତ ବଢିବାକୁ ଯାଉଛି। ଆପଣ ମାନେ ଟିକେ ଜାଗ୍ରତ ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ, ତ୍ୱଚାର ଜାଗ୍ରତ ନିଅନ୍ତୁ। ତ୍ୱଚା ଜଳିବାର ଅବସ୍ଥା ହେଲା ବି ଟେମ୍ପରେଚର ହବାକୁ ଯାଉଛି। ଧନ୍ୟବାଦ।